ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ପୌର ନିର୍ବାଚନ ପ୍ରସ୍ତୁତି ପ୍ରକାଶ ପାଇଲା ପୌର ସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପଞ୍ଚଷଠିଟି ପଦ ସଂରକ୍ଷିତ ନୀଳାଚଳ ଇସ୍ପାତକୁ କିଣିବ ଟାଟା ବିଡ଼ିଙ୍କୁ କ୍ୟାବିନେଟ୍ କମିଟିର ଅନୁମୋଦନ କୋହଳ ହେଲା ନିର୍ବାଚନ କଟକଣା ରାଲିରେ ସାମିଲ ହୋଇପାରିବେ ହଜାରେ ଲୋକ ପ୍ରେମିକାକୁ ଭିଡ଼ିଓ କଲ୍ କରି ଆତ୍ମହତ୍ୟା କଲା ପ୍ରେମିକ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ପୁରୀ ଚିନ୍ତା ବଢ଼ାଇଲାଣି କରୋନାର ଚୋର ଭେରିଏଣ୍ଟ ବି ଏ ଟୁ ଆଣିପାରେ ଆଉ ଏକ ଲହର ଚାରିଜଣ ସିନିୟର ଆଡ଼ଭୋକେଟ୍ଙ୍କୁ ମିଳିଲା ପଦୋନ୍ନତି ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ ଡାଏଲିସିସ୍ ରୁମ୍ରେ ଲାଗିଲା ନିଆଁ ଏଗାର ରୋଗୀଙ୍କୁ ସୁରକ୍ଷିତ ଭାବେ କରାଗଲା ସ୍ଥାନାନ୍ତରିତ କେନ୍ଦୁଝର ନୂଆ ଗାଇଡ୍ଲାଇନ୍ ଅନୁସାରେ ନାଇଟ୍ କର୍ଫ୍ୟୁ ଅବଧି ରାତି ଦଶଟାରୁ ଆରମ୍ଭ ହେବ ରାତି ଦଶଟାରୁ ପରଦିନ ସକାଳୁ ପାଞ୍ଚଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ରାଜ୍ୟରେ ଆଉ ଅଠର ଜଣଙ୍କ ଜୀବନ ନେଲା କରୋନା ମୋଟ୍ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଠ ହଜାର ଛଅଶହ ବାରକୁ ବୃଦ୍ଧି ଶହେ କୋଟିରୁ ଉର୍ଦ୍ଧ୍ୱ ଠକେଇ ଦିଆ ଡାଏରୀ ଆଗ୍ରୁ ପ୍ରୋସେସ୍ ପ୍ରାଇଭେଟ୍ ଲିମିଟେଡ୍ରେ ଏମ୍ଡି ଅମୃତା କଣ୍ଡୋ ଗିରଫ ବଲାଙ୍ଗୀରରେ ବିଶିଷ୍ଟ କ୍ରୀଡ଼ା ସଂଗଠନ ସୁମନ୍ତ ଭୋଇ ଛପନଙ୍କ ପରିବାର ବିଳମ୍ବିତ ରାତିରେ ପରଲୋକ ହୋଇଛି ସ୍ମାର୍ଟକ୍ଲାସ୍ ରୂପାନ୍ତରିତ କାର୍ଯ୍ୟ ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ ସାଧାରଣ ହେଲାନି ରାସ୍ତା ସମସ୍ୟା ସମାଧାନ ହେଲାନି ରାସ୍ତା ସମସ୍ୟା ଗ୍ରାମବାସୀଙ୍କୁ ଭୋଟ୍ ବର୍ଜନ ନିଷ୍ପତ୍ତି ଭୁବନେଶ୍ୱରରେ ଯୁକ୍ତ ଦୁଇ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀ ସଠିକ୍ ସମୟରେ ପରୀକ୍ଷା ପରିଚାଳନା କରିବା ନେଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ଆୟ ବହିର୍ଭୁତ ସମ୍ପତ୍ତି ଠୋଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ତାଳଚେର ବ୍ଲକ୍ରେ କନିଷ୍ଠ ଯନ୍ତ୍ରୀ ବିରଞ୍ଚି ନାରାୟଣ ସାହୁ ଜିଲ୍ଲା ପରିଷଦ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ହତ୍ୟା ଧମକ ଥାନାର ଅଭିଯୋଗ ମାର୍ସାଘାଇ ଆଜିଠାରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ ସମ୍ବୋଧନ କଲେ ରାଷ୍ଟ୍ରପତି ତିନି ତଲାକ୍ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ମୋଦି ସରକାରଙ୍କ ଉପଲବ୍ଧିକୁ ପ୍ରଶଂସା କଲେ ପ୍ରତିରକ୍ଷା ଓ ଅର୍ଥନୀତିକୁ ନେଇ କହିଲେ ରାଷ୍ଟ୍ରପତି ମଧ୍ୟ ନିର୍ବାଚନ ପାଇଁ ସଂସଦୀୟ କାର୍ଯ୍ୟକାଳ ପ୍ରଭାବିତ ନ ହେଉ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟପାଳଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଣମାଧ୍ୟମ ସମ୍ମୁଖରେ କଲେ ସ୍ୱୀକାର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କୋଡ଼ିଏ ହଜାର ଚାରିଶହ ଚଉରାଅଶୀ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି କରୋନା ସହ ଲଢ଼େଇରେ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ ନାଜାଲ୍ ଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍କୁ ମିଳିଲା ମଞ୍ଜୁରୀ ବ୍ରାଜିଲର ସାଉ ପାୱଲାରେ ପ୍ରବଳ ବର୍ଷା ହେତୁ ବନ୍ୟା ପରିସ୍ଥିତି ଏବଂ ଭୂସ୍କଳନ ହୋଇଛି ପାଖାପାଖି ଅଠର ଜଣଙ୍କର ମୃତ୍ୟୁ ଘଟିଛି ଚର୍ଚ୍ଚାରେ ଝାରସୁଗୁଡ଼ା ଲଳନା ଶ୍ରେୟା ଲେଙ୍କା ଆନ୍ତର୍ଜାତିକ କେପଅପ୍ ଆର୍ଟିଷ୍ଟ ହେବାକୁ ଆଉ ପାଦେ ଆଗେଇଲେ